नमस्कार न्यूजरूम लाइव सहित अपूर्व करोनार करुण कहानी जार गोटे परे गोटे चित्र राज्यर विभिन्न कोविड हस्पिटाल आसवार लगी गोटे पटे राज्य में 10,000 टपिची करोना संक्रमित संख्या अंपटे जोभली भाव करोनार मुकाबला लोक सुरक्षित रखापाई जो मैंने कोविड आक्रांत होती चिकित्सा जोगाइबापी जो कोविड हस्पिटाल गुड़िक राज्य सरकार खोली जो कोविड हस्पिटाल गुड़िक जिला प्रशासन दायित्व रही से ही कोविड हस्पिटाल किभली गोटे पर गोटे अव्यवस्था सामना को आसूरी तार लगातार चित्र आम आपरे पहुँचाऊ प्रथम सुंदरगढ़ एनटीपीस रु लगातार अभियोग आसला जे किभली भाव खाद्य पानी ठीक भाव मिलूना रोगी मरबार सात दिन पर संपर्क को खबर दि जाऊँ शेषकृत्य संपन्न करदे मेडिका प्रशासन व प्रशासन शेषकृत्य संपन्न करदे कि परिवार लोक संपर्क को संपर्क शेष थरपाई देखिपार ना सेपटे क्योंकि असदाचरण अभियोग आसूरी महिला प्रति असदाचरण नुआपड़ा जिला सिलदा स्थित कोविड हस्पिटाल आसता यह संगीन अभियोग महिला असदाचरण करपटे क्यों रोगी गायब हो गायब होवार दुई रु तीन दिन पर खबर आसूची जे रोगी मृत्यु घटी सारे गोटेपटे राज्य सरकार को भरोसा कर असंख्य कोविड हस्पिटाल भर्ती होती हजार हजार रोगी आपटे ये अव्यवस्था चित्र आसवापर एबे तो लोकों ऊपर लोक विश्वसनीयता हर कोविड हॉस्पिटल कारण केउटा केउटी ए अव्यवस्था चित्र लोकों चिंता घारुची जे जदि कोविड हॉस्पिटल से माने कोविड रु सुरक्षा पई भर्ती हेबे ताले अन्यना दृष्टि रु सुरक्षित रहिबे तो से माने आ गायब हेबे नहीं तो से मानको भली लोक असदाचरण शिकार हेबे नहीं तो तमाम प्रश्न हेबे राज्यवासी मनरे मळे भोई आम संबलपुर प्रतिनिधि अछंती सीधातल नै चलुछु अधिक आलोचना पई मळे बुर्ला रु सेई भली खबर आसीथिला जे केमुली बाबे बुर्ला कोविड हॉस्पिटल रे अव्यवस्था चित्र सामना को आसी आम दर्शकों को कहतु तो जे बुर्ला कोविड हॉस्पिटल रे कौन सब अव्यवस्था रही कौन अभियोग सामना को आसी निश्चित पक्ष अपूर्व देखो गत किसी दिन भितर घटना अनेक कथा अनेक बुर्ला कोविड हॉस्पिटल कथा सामना को वर्तमान समय आसी आम गत दुई दिन पूर्व देखी आप जो कोविड हॉस्पिटल सम्मुखें जो रोगी मृत्यु हो गला बेड मिल पार्लानी ना चिकित्सा मिल पार्लानी अंपटे आप देखिथे से ही जस्ट दिनक पर घटना आज पाखापाखि 24 घंटा बीतीगला गोटे पर जो कोरोना मृत्यु रोगी कोरोना मृत को आसीथिला केमबळी बाबे अव्यवस्था देखा देइथिला पानी मिलुनी ठीक भाबे हॉस्पिटल ले खाद्य मध्ये ठीक भाबे मिलुनी संक्रमित जो माने होइछंती से माने से मानक संपर्कियों को सहित ठीक से मिसि पारु नांती बा देखा करि पारु नांती एभळे माळ माळ अभिजोग आसुची कोविड अव्यवस्था सेंटर रु राज्य सरकार गोटे पटे बाहाबा नेउछंती निज पिठी निजे थापडउछंती एवं कहउछंती जे राज्यवासी बेफिकर रुहंतु राज्य सरकार समस्त पदक्षेप नेउछंती राज्यवासी को सुरक्षा पई किंतु कोविड हॉस्पिटल रे ए जो अव्यवस्था चित्र आसुची सेति पई दाई के जदि राज्य सरकार समस्त कार्य ठीक भाबे करिसेंती ताले अव्यवस्था केमती होउची मेडिकल कर्मचारी को अपारगता पई अव्यवस्था होउची ना व्यवस्था रे केउटना केउटी खूण रहिची जा कि समय गड़िबा सहित से खूण गुड़िक सामना को आसुची ए चित्र आसवा पर केउटना केउटी राज्यवासी को चिंता मध्य बढ़ुची जे सरकार प्रकृत में सठिक रूपे कोविड मुकाबला करने प्रस्तुत होती ना केवल तरबरिया भाव लोक देखाणियापाई निज पिठी निजे थापुड़ापी बाहबा नेवाई सरकार के सब पदक्षेप सुंदरगढ़ प्रतिनिधि सागर पटनायक अच्छा आम प्रतिनिधि सागर यह जानवाक चाहबूजे कोविड एनटीपीसी स्थिति जहाँ सामना को आसी एनटीपीसी सुंदरगढ़ में जो कोविड सेन्टर रही सेठी तो गोटे अभियोग आसनी 4-5 अभियोग आसी माला माला अभियोग आसूची एपर्यंत जिला प्रशासन तरफ किसी पदक्षेप निगला ना जाए ना कारण खोद जिलापाल स्वीकार करते कि भाव अव्यवस्था रही एनटीपीसी सुंदरगढ़ में देखो निश्चित भाव सुंदरगढ़ एनटीपीसी हॉस्पिटल संपूर्ण भाव में अव्यवस्था घेरे रही लोके प्रतिदिन नुआ नुआ मामला सामना को नुआ नुआ अभियोग सामना को गोटे पटे सुंदरगढ़ कोविड अवस्था अणायत है रोगी संख्या हु हो बढ़ुची ओडिशा रे सब बेले प्रथम बा द्वितीय स्थान रोच कोविड आक्रांतों संख्या जदि आम डाटा को देखा तो यह क्षेत्र में जो भाई भाव में एनटीपीसी कोविड केयर सेंटर रे अव्यवस्था एवं कुपरिचा शिकार होती लोके कौन सी ना कौन आगे से मैंने विश्वास कोविड हॉस्पिटल को हॉस्पिटल कर्तृपक्ष को माल माल अभियोग रोची आम जदि वर्तमान कह प्रथम अभियोग जोटा आ मार्च मस 24 तारीख में आंबुलांस धरी आंबुलांस गोटे बापा जड़े
ପୁଅର ଦେହକୁ ଧରିକି ପୁଅକୁ ଧରିକି ହସ୍ପିଟାଲ ସମ୍ମୁଖରେ କାନ୍ଦ କାନ୍ଦ ହୋଇ ସମସ୍ତଙ୍କୁ ଗୁହାରି ଜଣାଉଥିଲେ ଆମ୍ବୁଲାନ୍ସ ଟିକେ ପାଇଁ, ଏବଂ ତାଙ୍କୁ ଆମ୍ବୁଲାନ୍ସ ଟିକେ ମିଳିପାରୁନଥିଲା, ଘଣ୍ଟା ଘଣ୍ଟା ଧରି ସେ ଅପେକ୍ଷା କରିଥିଲେ। ଦ୍ୱିତୀୟ ଅଭିଯୋଗ ଯାହା ଆସିଥିଲା ମାର୍ଚ୍ଚ ମାସ 26 ତାରିଖରେ ଜଣଙ୍କର ଜଣେ କୋଭିଡ ରୋଗୀଙ୍କର ମୃତ୍ୟୁ ପରେ 12 ଘଣ୍ଟାରୁ ଉର୍ଦ୍ଧ ସମୟ ଧରି ଶବକୁ ଡିସଚାର୍ଜ କରିବା ପାଇଁ ପରିବାର ବର୍ଗ ଅପେକ୍ଷା କରି ରହିଥିଲେ ଏନ୍ଟିପିସି ହସ୍ପିଟାଲ ସମ୍ମୁଖରେ। ତାପରେ ଅଭିଯୋଗ ଆସିଥିଲା ମାର୍ଚ୍ଚ 29 ତାରିଖରେ, ଯୋଉଟାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆସିଥିଲା ଯେ 24 ତାରିଖରେ ଜଣେ ପେସେଣ୍ଟଙ୍କର ମୃତ୍ୟୁ ଘଟିବା ପରେ 29 ତାରିଖ ପର୍ଯ୍ୟନ୍ତ ପରିବାର ବର୍ଗଙ୍କୁ କିଛି ଜଣାଯାଇ ନଥିଲା, ଏବଂ 29 ତାରିଖ ଦିନ ଯେତେବେଳେ ଖାଦ୍ୟ ନେଇକି ଯାଇଥିଲେ ପରିବାର ବର୍ଗ ନିଜ ସମ୍ପର୍କୀୟଙ୍କୁ ଦେଖିବା ପାଇଁ ସେ ବାଧ୍ୟ କରାଇଥିଲେ, ସେ ଜିଦ୍ କରି ବସିଥିଲେ, ସେତେବେଳେ ଯାଇ ଜଣାପଡ଼ିଥିଲା ଯେ 24 ତାରିଖରୁ ତାଙ୍କର ମୃତ୍ୟୁ ଘଟିଲାଣି ଏବଂ ତାଙ୍କର ଶବଦାହ ପ୍ରକ୍ରିୟା ମଧ୍ୟ ସରିଯାଇଛି। ତ ଏଭଳି ଭାବରେ ଯୋଉ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସିଛି। ଅନ୍ୟ ଏକ ଅଭିଯୋଗ ଆସିଥିଲା ଯେ ଜଣେ ରୋଗୀ 3 ଦିନ ଧରି ବିନା ଚିକିତ୍ସାରେ ହସ୍ପିଟାଲରେ ପଡିକି ରହିଥିଲେ। 3 ଦିନ ପରେ ଯେତେବେଳେ ସେ ଡାକ୍ତରଙ୍କୁ ପଚାରିଥିଲେ ମୋର ଚିକିତ୍ସା କାହିଁକି କରାଯାଉନାହିଁ, ସେତେବେଳେ ଉତ୍ତର ତାଙ୍କୁ ମିଳିଥିଲା ଯେ ଆପଣଙ୍କର ଚିଠା ହଜିଯାଇଛି। ଯଦି କୋଭିଡ ରୋଗୀଙ୍କର ଚିଠା ହଜିଯାଉଛି, ସେ ହସ୍ପିଟାଲରେ ବିନା ଚିକିତ୍ସାରେ ପଡି ରହୁଛନ୍ତି, ତାଙ୍କର ଅବସ୍ଥା କ'ଣ ରହୁଥିବ, ତାଙ୍କର ପରିବାର ବର୍ଗଙ୍କ କିଭଳି କଲବଲ ହଉଥିବେ, କିଭଳି ହନ୍ତସନ୍ତ ହଉଥିବେ, ଏହା ନିଶ୍ଚିତ ଭାବରେ ଜାଣିପାରୁଥିବେ। ତ ଅନ୍ୟ କାଲି ଯୋଉଟା ଘଟଣା ସାମ୍ନାକୁ ଆସିଥିଲା, ମାଆର ଶବକୁ ପାଇବା ପାଇଁ ଝିଅଟି 14 ଘଣ୍ଟାରୁ ଖବର ବି ପହଞ୍ଚିଛି, କିନ୍ତୁ ଏପର୍ଯ୍ୟନ୍ତ କ'ଣ ପାଇଁ ସମସ୍ୟାକୁ ଆଡ୍ରେସ୍ କରାଯାଇ ପାରୁନାହିଁ, ଏପର୍ଯ୍ୟନ୍ତ କ'ଣ ପାଇଁ ଜିଲ୍ଲା ପ୍ରଶାସନ ନିଦା ବିଷ୍ଣୁ ସାଜିଛି? ଦେଖନ୍ତୁ, ଯେତେବେଳେ 24 ତାରିଖରୁ ଯାହା ଅଭିଯୋଗ ଆସିଲାଣି ତାର ପ୍ରତିକାର କରାଯିବ ବୋଲି ଜିଲ୍ଲାପାଳ ମଧ୍ୟ କହୁଛନ୍ତି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମଧ୍ୟ କହୁଛନ୍ତି, କିନ୍ତୁ 24 ତାରିଖରୁ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସୁଛି, ତାର ବର୍ତ୍ତମାନ ସୁଦ୍ଧା ସମାଧାନ କାହିଁକି ହେଇପାରୁନି, ପରିଚାଳନାକୁ କାହିଁକି ସୁରୁଖୁରୁ କରାଯାଇପାରୁନି, ଏହା ଏକ ବଡ଼ ପ୍ରଶ୍ନ। ଖାଲି ପ୍ରତିଶ୍ରୁତି ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଦେଉଛନ୍ତି, କିନ୍ତୁ ତାର ସମାଧାନ କାହିଁକି ହେଇପାରୁନି। 24 ତାରିଖ ଦିନ ଯେଉଁ ବ୍ୟକ୍ତି ଥିଲେ ଦାୟିତ୍ୱରେ, ଯିଏ ଆମ୍ବୁଲାନ୍ସ ଦାୟିତ୍ୱରେ ରହୁଛନ୍ତି, ଯିଏ ଅବହେଳା କରୁଛନ୍ତି, ଯିଏ ଶବ ଡିସଚାର୍ଜର ଦାୟିତ୍ୱରେ ରହୁଛନ୍ତି, ଯିଏ ଅବହେଳା କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଇପାରୁନାହିଁ। ଆମେ ଗତକାଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ କହିଥିଲେ ଯେ ମୋତେ ଲିଖିତ ଭାବରେ କୌଣସି ଅଭିଯୋଗ ମିଳିନି। ଏହା ଲିଖିତ ଭାବରେ ଅଭିଯୋଗ ସେ କାହିଁକି ଅପେକ୍ଷା କରି ରହିଛନ୍ତି? ବାରମ୍ବାର ବଜାଉଛି ଯେ କେଉଁଭଳି ଭାବେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ରୋଗୀ ଅସୁବିଧାର ସମ୍ମୁଖୀନ ହେଉଛି, କିଏ କା ମାଆ ଖରାଉଛି, ତ କିଏ କେତେବେଳେ ରୋଗୀ ଗାୟବ ହୋଇଗଲାଣି, କେତେବେଳେ ଖାଇବା ପିଇବାର ଅସୁବିଧା, କିନ୍ତୁ ତା ସତ୍ତ୍ୱେ ଜିଲ୍ଲା ପ୍ରଶାସନକୁ ଦରକାର ଲିଖିତ ଅଭିଯୋଗ ଆସିଲେ ହିଁ କାର୍ଯ୍ୟାନୁଷ୍ଠାନ ହେବ। ଲିଖିତ ଅଭିଯୋଗ ଆସିବା ପର୍ଯ୍ୟନ୍ତ କୋଭିଡ ରୋଗୀଟି ବଞ୍ଚିଥିବ ତ ଏ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଆଉ ଏ ସମ୍ବେଦନହୀନତାର ପରିଚୟ ଦେଉନାହାନ୍ତି କି ଜିଲ୍ଲା ପ୍ରଶାସନ? ଯେଉଁ ଏନେଇ କିଛି ଖବର ଆସୁଛି କି ଯେ କ'ଣ ପାଇଁ ଜିଲ୍ଲା ପ୍ରଶାସନ ଚୁପ୍ ରହୁଛି? ସୁନ୍ଦରଗଡ଼ ଏନ୍ଟିପିସି ହସ୍ପିଟାଲ ଯେଉଁ ରହିଛି, ସୁନ୍ଦରଗଡ଼ରେ ଏକମାତ୍ର କୋଭିଡ ହସ୍ପିଟାଲ ରହିଛି, ଅନ୍ୟ ସବୁ ହସ୍ପିଟାଲ ଗୁଡ଼ିକ ରାଉରକେଲାରେ ରହିଛି। ତ 100 କିଲୋମିଟର ଦୂରରେ ଅନ୍ୟ ସବୁ ହସ୍ପିଟାଲ ରହିଛି, ତ ସୁନ୍ଦରଗଡ଼ ଉପରେ ଅନେକ ଲୋକ ନିର୍ଭର କରନ୍ତି କୋଭିଡ ଚିକିତ୍ସା ପାଇଁ, କିନ୍ତୁ ଏହି କୋଭିଡ ହସ୍ପିଟାଲର ଯେଉଁଭଳି ଭାବରେ ମିସ୍ମ୍ୟାନେଜମେଣ୍ଟ ହେଉଛି, ଜିଲ୍ଲା ପ୍ରଶାସନ ଏକ ପ୍ରକାର ନିଦା ବିଷ୍ଣୁ ସାଜିଛି କହିଲେ ଅତ୍ୟୁକ୍ତି ହେବନି। କାରଣ ଯେଉଁ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି କୋଭିଡ ହସ୍ପିଟାଲର, କାହାର ବି ଏକ୍ସପିରିଏନ୍ସ ନାହିଁ, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ସେମାନେ ଅଛନ୍ତି, ତ କାହିଁକି ଏକ୍ସପିରିଏନ୍ସ ଲୋକଙ୍କୁ ଦିଆଯାଉନି? କାହିଁକି ଯେଉଁ ସରକାରୀ କର୍ମଚାରୀ ଅଛନ୍ତି ଏଡିଏମ୍ଓ ର୍ୟାଙ୍କର ଯିଏ ଅଛନ୍ତି ରାଜ୍ୟ ସରକାର ବ୍ୟବସ୍ଥାରେ ଏକ୍ସପୋଜ୍ କରୁଛି ଯେ କେଉଁଭଳି ଭାବେ ଲୋକେ ବାରମ୍ବାର ଅବ୍ୟବସ୍ଥାର ସାମ୍ନା କରୁଛନ୍ତି, ଅସୁବିଧା ହଇରାଣ ହେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ପ୍ରଶାସନ ଅନେଇ ବସିଛି, କେତେବେଳେ ଅଭିଯୋଗ ହେବ ଏବଂ କେତେବେଳେ ଲିଖିତ ଅଭିଯୋଗ ହେବ ଏବଂ ପ୍ରଶାସନ ଆଗକୁ ଆସି କାର୍ଯ୍ୟାନୁଷ୍ଠାନ ହେବ। ବଡ଼ ପ୍ରଶ୍ନ ଯେ ଲିଖିତ ଅଭିଯୋଗ ହେବା ପର୍ଯ୍ୟନ୍ତ ଯେଉଁ ରୋଗୀମାନେ କୋଭିଡ ହସ୍ପିଟାଲରେ ଅଛନ୍ତି ସେମାନେ ସୁରକ୍ଷିତ ତ? କାରଣ ବାରମ୍ବାର ଆଉ ମାଳମାଳ ଏଭଳି ଅଭିଯୋଗ ଆସୁଛି। ବହୁତ ବହୁତ ଧନ୍ୟବାଦ ସାଗର ପଟ୍ଟନାୟକ ଆମ ପ୍ରତିନିଧି, ଯେ କି ନେଇ ପୁରା ଅପଡେଟ୍ ଦେଉଥିଲେ। ଯୁଧିଷ୍ଠିର ପଟେଲ ଆମ ନୂଆପଡ଼ା ପ୍ରତିନିଧି ଅଛନ୍ତି। ଯୁଧିଷ୍ଠିର, ଜାଣିବାକୁ ଚାହିଁବୁ ଯେ ଗତକାଲି ନୂଆପଡ଼ା ଜିଲ୍ଲା ସିଲଦା ସ୍ଥିତ କୋଭିଡ ହସ୍ପିଟାଲରୁ ଆସିଛି ଜଣେ ମହିଳାଙ୍କୁ କେଉଁଭଳି ଭାବେ ଔଷଧାଚରଣ କରାଯାଇଛି, ପୁରା ଘଟଣା କ'ଣ? ଆଉ ଏ ଘଟଣା ସାମ୍ନାକୁ ଆସିବା ପରେ କୋଭିଡ ହସ୍ପିଟାଲର ବା ସେ କୋଭିଡ ସେଣ୍ଟରର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି ନା ବଢ଼ାଯାଇ ନାହିଁ, ଆଉ ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି ସେମାନଙ୍କ ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଗଲାଣି ନା ନିଆଯାଇ ନାହିଁ?
ଦେଖନ୍ତୁ ଅପୂର୍ବ, ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ଯେମିତି କରୋନା ବଢ଼ିବାରେ ଲାଗିଛି, କରୋନା ବଢ଼ିବା ସଙ୍ଗେ ସଙ୍ଗେ କୋଭିଡ୍ ହସ୍ପିଟାଲ ମାନଙ୍କରେ ମଧ୍ୟ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଆମେ ଯଦି କହିପାରିବା, କିଛି ଦିନ ତଳେ ଅକ୍ସିଜେନ୍ ଅଭାବ କଥା ସାମ୍ନାକୁ ଅଭିଯୋଗ ଆସିଥିଲା, ତା ସହିତ ଖାଇବା ପିଇବା ଅଭିଯୋଗ ମଧ୍ୟ ଆସିଥିଲା। ଆଉ ଗତକାଲି କଥା ଯଦି ଆମେ କହିପାରିବା, ନୂଆପଡ଼ା ଜିଲ୍ଲା ସିଲ୍ଦାସ୍ଥିତ ଯେଉଁ କୋଭିଡ୍ ହସ୍ପିଟାଲ ଅଛି, ସେଇଠି ଜଣେ ମହିଳା ଆକ୍ରାନ୍ତ ଭର୍ତ୍ତି ହୋଇଥିଲେ। ଆଉ ତାଙ୍କୁ ଆକ୍ରାନ୍ତ ହୋଇଥିବା ଯୁବକ ଜଣେ ହିଁ ଗତ କାଲି ରାତିରେ 2 ତାଙ୍କୁ ଅସଦାଚରଣ କରିଥିବା, ତାଙ୍କ ଦେହକୁ ହାତ ଲଗାଇଥିବାର ଅଭିଯୋଗ ଆସିଥିଲା। ଆଉ ସେହି ସମ୍ପୃକ୍ତ ମହିଳା ଜଣକ, ଯିଏ ପୀଡ଼ିତା ମହିଳା, ସେ ମେଡିକାଲ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଲା ପରେ ଅଧିକାରୀମାନେ ତାଙ୍କୁ ଥାନାକୁ ଜଣାଇଥିଲେ। ଆଉ ନୂଆପଡ଼ା ଥାନା ତରଫରୁ ଏକ ମାମଲା ରୁଜୁ କରାଯାଇଛି ଏବଂ ସମ୍ପୃକ୍ତ ଯେଉଁ ଅଭିଯୁକ୍ତ ଯେଉଁ ଯୁବକ ଅଛନ୍ତି ତାଙ୍କୁ ସ୍ଥାନାନ୍ତରିତ କରିଦିଆଯାଇଛି। ତା ସହିତ ଯେଉଁଦିନ ତାଙ୍କୁ ତାଙ୍କ ଆଇସୋଲେସନ୍ ସରିଯିବ କିମ୍ବା ସେ ସୁସ୍ଥ ହୋଇଯିବେ, ତାପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଯାହା ଆମକୁ ଗତକାଲି ଏସ୍ପି ସୂଚନା ଦେଉଥିଲେ। ତ ଏଠି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଅପୂର୍ବ, ଆମେ ଯଦି କହିପାରିବା ଯେଉଁ ହସ୍ପିଟାଲ ଭିତରେ କ'ଣ ଚାଲିଛି କ'ଣ ନାହିଁ କାହା ପାଖରେ କିଛି ଖବର ଆସିପାରୁନି। ତ ୟାକୁ ନେଇକି ନୂଆପଡ଼ା ଜିଲ୍ଲାରେ ବିଭିନ୍ନ ସମୟରେ ବୁଦ୍ଧିଜୀବୀମାନେ ଦାବି ମଧ୍ୟ କରିଛନ୍ତି ଯେ ସେଠି CCTV ଇନଷ୍ଟଲେସନ୍ କରାଯାଉ, ଯାହାଦ୍ୱାରା କି ସଠିକ୍ ଭାବରେ ମନିଟରିଂ କରାଯାଇପାରିବ, ତା ସହିତ ସ୍ୱଚ୍ଛତା ରହିପାରିବ, ଆଉ ୟାକୁ ନେଇକି ବିଭିନ୍ନ ସମୟରେ ଦାବି ମଧ୍ୟ ହେଇଛି। ତ ଆମେ ଯଦି କହିପାରିବା, ନୂଆପଡ଼ା ଜିଲ୍ଲାରେ ଯେଉଁ ଦୁଇଗୋଟି ହସ୍ପିଟାଲ ଅଛି, ଗୋଟେ ଖଡ଼ିଆଲସ୍ଥିତ CCC ଅଛି, ତା ସହିତ ନୂଆପଡ଼ା ସ୍ଥିତ ଯେଉଁ ହସ୍ପିଟାଲ ଅଛି, ଦୁଇଟି ହସ୍ପିଟାଲ କେନ୍ଦ୍ରରେ ଅବ୍ୟବସ୍ଥା ସବୁବେଳେ ଦେଖିବାକୁ ମିଳୁଛି। ତା ସହିତ ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ହେଉଛି, କେତେବେଳେ ଅକ୍ସିଜେନ୍ କଥା ହେଉ କିମ୍ବା କେତେବେଳେ ଖାଇବା ପିଇବା କଥା ହେଉ। ଆଉ ଗତକାଲି ଯେଉଁ ଘଟଣା ଘଟିଯାଇଛି, ଏହା ନିଶ୍ଚିତ ଭାବରେ ଏକ ଜିଲ୍ଲା ପାଇଁ ଏକ ବଡ଼ ଖବର, ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକେ ହସ୍ପିଟାଲକୁ ନିଜ ସମ୍ପର୍କୀୟଙ୍କୁ ପଠାଇବା ପାଇଁ ବି ମଧ୍ୟ ପଛ ଘୁଞ୍ଚା ଦେବେ। କେଉଁଭଳି ବ୍ୟବସ୍ଥାରେ ଏଇଭଳି ଭାବେ ଅଭିଯୋଗ ସାମ୍ନାକୁ ଆସିଛି, କାରଣ ଗୋଟେପଟେ ରାଜ୍ୟ ସରକାର ତ କହୁଛନ୍ତି ଯେ କୋଭିଡ୍ ହସ୍ପିଟାଲ ସମ୍ପୂର୍ଣ୍ଣ ସୁରକ୍ଷିତ, ତା ସତ୍ତ୍ୱେ ଜଣେ ମହିଳାଙ୍କ ପ୍ରତି କେଉଁଭଳି ଅସଦାଚରଣ କରାଯାଇ ପାରୁଛି ଯୁଧିଷ୍ଠିର। ଆଉ ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଯେଉଁ ରୋଗୀମାନେ ଅଛନ୍ତି ସେମାନେ ସୁରକ୍ଷିତ, ତ ସେମାନଙ୍କୁ ସ୍ଥାନୀୟ ପ୍ରଶାସନ ଆସ୍ୟୁରାନ୍ସ ଦେଇଛି କି ନାହିଁ ଯେ ଯାହା ହେଲା ହେଲା, ଏବେ ଆଉ କୌଣସି କାର୍ଯ୍ୟ ଏଇଭଳି ଭାବେ କୌଣସି ଅନିୟମିତ କାର୍ଯ୍ୟ ହେଇପାରିବ ନାହିଁ? ଦେଖନ୍ତୁ ଅପୂର୍ବ, ଏ ସମ୍ପର୍କରେ ଆମେ ଗତକାଲି ଜିଲ୍ଲାପାଳଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, ତାଙ୍କ ସହିତ ସେ ଆମକୁ ଯାହା ସୂଚନା ଦେଇଛନ୍ତି ଯେ ନୂଆପଡ଼ା ସିଲ୍ଦା ସ୍ଥିତ ଯେଉଁ ହସ୍ପିଟାଲ ଅଛି ସେଠି CCTVଟା ଇନଷ୍ଟଲ ହେଇଯାଇଛି, ଯଦିଓ ଇନଷ୍ଟଲ ହେଇଯାଇଛି ତାହା ଏବେ ଯାଏ ଫଙ୍କସନ୍ ହେଇପାରିନି। ଆଉ ଗତକାଲି ଯେଉଁ ଅଭାବନୀୟ ଘଟଣା ଘଟିଯାଇଛି, ତାକୁ ଏକ ମହିଳା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସ୍ତରୀୟ ଜଣେ ମହିଳା ତାଙ୍କୁ ତଦନ୍ତ କରୁଛନ୍ତି, ତା ସହିତ ତାଙ୍କ ନାଁରେ 354A 269 270 IPC ଭଳି ସଙ୍ଗୀନ ଦଫା ଲାଗିଛି, ଆଉ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ଏବେ ବର୍ତ୍ତମାନ ସେ ଅନ୍ୟତ୍ର ଜାଗାରେ ସ୍ଥାନାନ୍ତରିତ ହେଇକି ଅଛି, ଆଉ ଯେଉଁଦିନ ସେ ଚିକିତ୍ସାରୁ ସୁସ୍ଥ ହେଇଯିବେ ସେହିଦିନ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ। ତ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଅପୂର୍ବ, ଯେ ନୂଆପଡ଼ା ଜିଲ୍ଲାରେ ଯଦି ହସ୍ପିଟାଲ ସୁରକ୍ଷିତ ନୁହଁ, ଯେଉଁଠି ରୋଗୀ ସେବା ପାଇଁ ଲୋକ ଜୀବନ ବଞ୍ଚାଇବା ପାଇଁ ସେଇଠିକି ଯାଉଛନ୍ତି, ଆଉ ସେଇ ଜାଗା ଯଦି ସୁରକ୍ଷିତ ନୁହଁ, ଲୋକ ଯିବେ କୁଆଡ଼େ, ଲୋକ କେଉଁଠିକି ଯିବେ? ଆଉ ଆଗାମୀ ଦିନରେ ଯେଉଁ କରୋନା ସଂକ୍ରମିତ ଯେଉଁ ରୋଗୀ ଚିହ୍ନଟ ହେଲେ ସେମାନଙ୍କୁ ପରିବାର ବର୍ଗ ଛାଡ଼ିବା ପାଇଁ ପ୍ରସ୍ତୁତ ହେବେ? ତ ଏଇଟା ଏକ ବଡ଼ ପ୍ରଶ୍ନ ଅପୂର୍ବ। ବିଲକୁଲ, ତ ନୂଆପଡ଼ାରେ ଚିତ୍ର କେଉଁଠି ନା କେଉଁଠି କୋଭିଡ୍ ସେଣ୍ଟରର ଅବ୍ୟବସ୍ଥା, କୋଭିଡ୍ ସେଣ୍ଟର ଯେ ଅସୁରକ୍ଷିତ ତାହା ସାମ୍ନାକୁ ଆଣିଛି ଏବଂ ରାଜ୍ୟ ସରକାର ଏହି ଘଟଣାକୁ ଏକ୍ଜାମ୍ପଲ ଭାବେ ନେବା ଉଚିତ, ଏବଂ ଅନ୍ୟାନ୍ୟ କୋଭିଡ୍ ସେଣ୍ଟର ଗୁଡ଼ିକରେ ପ୍ରକୃତରେ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ଏବଂ ଅବ୍ୟବସ୍ଥାକୁ କେଉଁଭଳି ଭାବେ ଯଥାଶୀଘ୍ର ଆଡ୍ରେସ୍ କରାଯିବ ବା ପ୍ରତିକାର କରାଯିବ, ସେ ନେଇ ମଧ୍ୟ ଷ୍ଟ୍ରାଟେଜି ପ୍ରସ୍ତୁତ କରିବା ଦରକାର। ବହୁତ ବହୁତ ଧନ୍ୟବାଦ ଯୁଧିଷ୍ଠିର ପଟେଲ, ଆମ ନୂଆପଡ଼ା ପ୍ରତିନିଧି, ଏ ନେଇ ପୁରା ଅପଡେଟ୍ ଦେଉଥିଲେ। ମଳୟ ଭୋଇ ଅଛନ୍ତି ଆମ ସମ୍ବଲପୁର ପ୍ରତିନିଧି। ମଳୟ, ବୁର୍ଲାରେ ମଧ୍ୟ ସମାନ ଭାବେ ଅବ୍ୟବସ୍ଥା ଚିତ୍ର ସାମ୍ନାକୁ ଆସିଥିଲା, ସମ୍ବଲପୁରର ଆଉ କେଉଁ କେଉଁ କୋଭିଡ୍ ସେଣ୍ଟରରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି? ଜିଲ୍ଲା ପ୍ରଶାସନ ଏନେଇ ସଚେତନ ଅଛି ତ? କାରଣ ନୂଆପଡ଼ାରେ ଯେଉଁଭଳି ସଙ୍ଗୀନ ଅଭିଯୋଗ ଆସିଛି, ସୁନ୍ଦରଗଡ଼ରୁ ସଙ୍ଗୀନ ଅଭିଯୋଗ ଆସୁଛି, ଜିଲ୍ଲା ପ୍ରଶାସନ ଏହା ଉପରେ ନଜର ରଖିଛି ନା ରଖିନାହିଁ? ପାଖାପାଖି 7 ଭିତରେ ଅନେକ ଅଭିଯୋଗ ଆସିଥିଲା ବୁର୍ଲା କୋଭିଡ୍ ହସ୍ପିଟାଲ ଉପରେ, କୋଭିଡ୍ ହସ୍ପିଟାଲ ଅବ୍ୟବସ୍ଥାକୁ ନେଇ, କିନ୍ତୁ ବର୍ତ୍ତମାନ ଦେଖିବା ଜିଲ୍ଲା ପ୍ରଶାସନ ଇଏ ସବୁ ଉପରେ ବର୍ତ୍ତମାନ ସମୟରେ ଅଧିକ ତଦନ୍ତ ଗୁରୁତ୍ୱ ଦେବା କଥା, କାହିଁକି ନା ବାରମ୍ବାର ଯେଉଁଭଳି ଭାବେ ପ୍ରତ୍ୟେକ ଦିନ କେଉଁ ରୋଗୀ ଚିକିତ୍ସା ପାଉନଥିଲା, କାହାକୁ ଅକ୍ସିଜେନ୍ ମିଳୁନଥିଲା,
ବିଭିନ୍ନ ପ୍ରକାର କିଏ ଶବ ପାଇପାରୁନଥିଲା ନିଜ ପରିଜନଙ୍କ, ଏଭଳି ବିଭିନ୍ନ ପ୍ରକାର ଅଭିଯୋଗ ପାଖାପାଖି 7-8 ଦିନ ଧରିକି ଆସୁଥିଲା। ଇଏ ସମସ୍ତ ଅଭିଯୋଗ ଉପରକୁ ଜିଲ୍ଲା ପ୍ରଶାସନ ନିଜେ ଗୁରୁତ୍ୱ ଦେବା କଥା, ଆଉ ଏଭଳି ଅଭିଯୋଗ ପୁଣି ନ ଆସୁ ବୋଲି ଗୋଟେ ପ୍ରକାର ନିଜେ ଜିଲ୍ଲା ପ୍ରଶାସନ ଏ ଉପରେ ସ୍ଥିତି ସମୀକ୍ଷା କରିବା କଥା, ପୁରାପୁରି କିଭଳି ସୁଚାରୁ ରୂପେ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ଯୋଗାଇବ ତାକୁ ତା ଉପରେ ଗୁରୁତ୍ୱ ଦେବା କଥା। ଅନ୍ୟ କଥା ଦେଖିବେ ବର୍ତ୍ତମାନ ସମୟରେ ସମ୍ବଲପୁର ଜିଲ୍ଲାରେ କେବଳ ସମ୍ବଲପୁର ବୁର୍ଲା କୋଭିଡ୍ ହସ୍ପିଟାଲରେ ରୋଗୀ ଚିକିତ୍ସା ହେଉଛନ୍ତି, ଅନ୍ୟପଟେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ବର୍ତ୍ତମାନ ସମୟରେ କୋଭିଡ୍ ହସ୍ପିଟାଲ ପୁନର୍ନିର୍ମାଣ କରାଯାଇଛି। ତ ଏହି ହସ୍ପିଟାଲରେ ବର୍ତ୍ତମାନ ସମୟରେ ରୋଗୀ ଭର୍ତ୍ତି ହୋଇନାହାନ୍ତି। ତ ନିଶ୍ଚିତ ପକ୍ଷେ ଆମେ ଆଶା କରିବା ଏଇ ଯେଉଁ ବର୍ତ୍ତମାନ ସମୟରେ ନୂତନ ଯେଉଁ ହସ୍ପିଟାଲ ମାନେ ତିଆରି ହେଉଛି କୋଭିଡ୍ ହସ୍ପିଟାଲ, ଏଥିରେ ମଧ୍ୟ ଏଭଳି ଅଭିଯୋଗ ନ ଆସୁ, କାହିଁକି ନା ଯେଉଁଭଳି ଏବେ ଅଭିଯୋଗ ଆସିଛି ଏ ଅଭିଯୋଗର କାରଣ ମଧ୍ୟ ଦର୍ଶାଉଛି। ଆମେ ଦେଖୁଛୁ ପ୍ରତ୍ୟେକ ଦିନ ଅନେକ ଲୋକଙ୍କ ଜୀବନ ଯାଉଛି, କାହିଁକି ନା ଯେତେବେଳେ ଚିକିତ୍ସା ଅଭାବ ହେଉଛି କେଉଁଠି ନା ଭିତରେ କୌଣସି ପ୍ରକାର ଠିକ୍ ଭାବେ ସ୍ୱାସ୍ଥ୍ୟ ସେବା ତାକୁ ଯୋଗାଇ ଦିଆଯାଇପାରୁନି। ଇଏ ସମସ୍ତ ଦିଗ ଉପରେ ଜିଲ୍ଲା ପ୍ରଶାସନ ନିଜେ ତତ୍ପରତା ହେବା କଥା, ଇଏ ସମସ୍ତ ଉପରକୁ ଅଧିକ ଗୁରୁତ୍ୱ ଦେବା କଥା, କେଉଁଭଳି ଭାବେ ଲୋକେ ବା କୋଭିଡ୍ ରୋଗୀ ଠିକ୍ ଭାବେ ଚିକିତ୍ସା ପାଇପାରିବା କଥା। ଆଗକୁ ଏଭଳି ଯେଉଁ ବାରମ୍ବାର ଅଭିଯୋଗ ଆସିଛି ଏଭଳି ଅଭିଯୋଗ ନ ଆସୁ ବୋଲି ମଧ୍ୟ ଜିଲ୍ଲା ପ୍ରଶାସନ ନିଜେ ତତ୍ପରତା ହେବା କଥା, ଇଏ ସମସ୍ତ ଉପରେ ଅଧିକ ଗୁରୁତ୍ୱ ଦେବା କଥା। କାହିଁକିନା ଦେଖନ୍ତୁ ଆପଣ ପାଖାପାଖି 7 ଦିନ ଭିତରେ ବୁର୍ଲାରେ ଅନେକ ଅଭିଯୋଗ ଆସିଥିଲା, କିଏ ନିଜ ପରିଜନଙ୍କ ଶବ ଦେଖିପାରିନଥିଲା, ତ ଏମିତି କିଏ ଭିତରେ ବେଡ୍ ମିଳିପାରିନଥିଲା, ବାହାରେ ରୋଗୀ ରହିକି ତାର ମୃତ୍ୟୁ ମଧ୍ୟ ହେଉଥିଲା, ପାଖାପାଖି ଏମିତି ଅନେକ ଅଭିଯୋଗ ବୁର୍ଲା କୋଭିଡ୍ ହସ୍ପିଟାଲ ଆସିଥିଲା। କାହିଁକିନା ଆପଣ ଜାଣିଥିବେ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାର ଲୋକେ ବୁର୍ଲା ହସ୍ପିଟାଲରେ ଭରସା କରିଛନ୍ତି, ଯିଏ ରୋଗୀ ବୁର୍ଲା ଭୀମସରକୁ ଆସିଲା ଯାହାର ପଜିଟିଭ୍ ଆସିଲା ସଙ୍ଗେ ସଙ୍ଗେ ତାକୁ ବୁର୍ଲା କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଆଉ ବୁର୍ଲା କୋଭିଡ୍ ହସ୍ପିଟାଲରେ ମଧ୍ୟ ବ୍ୟାପକ ମାତ୍ରାରେ ବେଡ୍ ନାହିଁ, ଯାହାଫଳରେ ରୋଗୀ ମଧ୍ୟ ଠିକ୍ ଭାବେ ଚିକିତ୍ସା ପାଇପାରୁନାହାନ୍ତି। ତ ନିଶ୍ଚିତ ପକ୍ଷେ ଏ ଉପରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ଅଧିକ ଗୁରୁତ୍ୱ ଦେବା କଥା, ଇଏ ସମସ୍ତ ସ୍ୱାସ୍ଥ୍ୟ ସେବା କିଭଳି ଠିକ୍ସେ ରହିବ ତାକୁ ନେଇକି ଅଧିକ ତତ୍ପରତା ହେବା କଥା ଜିଲ୍ଲା ପ୍ରଶାସନ। ଅନ୍ୟପଟେ ଯେଉଁ ନୂତନ ଯେଉଁ କୋଭିଡ୍ ହସ୍ପିଟାଲ ମାନେ ସମ୍ବଲପୁର ଜିଲ୍ଲାରେ ତିଆରି ହେଉଛି, ଏ ସମସ୍ତ କୋଭିଡ୍ ହସ୍ପିଟାଲ ଠାରେ କିଭଳି ସୁଚାରୁ ରୂପେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ ତାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ଅଧିକ ଗୁରୁତ୍ୱ ଦେବା କଥା। କାହିଁକିନା ବର୍ତ୍ତମାନ ଦେଖୁଥିବେ ଆଜି ଯେଉଁଭଳି ଭାବେ ସମ୍ବଲପୁରରେ 426 ଜଣଙ୍କ ପଜିଟିଭ୍ ସଂଖ୍ୟା ଆସିଛି, ଏଭଳି ଯେଉଁ ପ୍ରତ୍ୟେକ ଦିନ ଯେଉଁଥିରେ କରୋନା ସଂଖ୍ୟା ବଢ଼ୁଛି, ତ ନିଶ୍ଚିତ ପକ୍ଷେ ଯାହା ଅଧିକ ଗୁରୁତ୍ୱ ହେଉଛନ୍ତି ସେଭଳି ରୋଗୀଙ୍କୁ ବର୍ତ୍ତମାନ ସମୟରେ କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କିନ୍ତୁ କୋଭିଡ୍ ହସ୍ପିଟାଲରେ ଗୋଟେ ପ୍ରକାର ଠିକ୍ ଭାବେ ଚିକିତ୍ସା ହେଉନଥିବା ମଧ୍ୟ ବର୍ତ୍ତମାନ ସମୟରେ ଅଭିଯୋଗ ମଧ୍ୟ ଆସିଛି। ତ ନିଶ୍ଚିତ ପକ୍ଷେ ଆମେ ଆଶା କରିବା ଯେଉଁ ଯେଉଁ କୋଭିଡ୍ ହସ୍ପିଟାଲ ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମ କରାଯିବ ସମ୍ବଲପୁର ଜିଲ୍ଲାରେ, ଇଏ ସବୁ କୋଭିଡ୍ ହସ୍ପିଟାଲରେ ଠିକ୍ ରୂପେ ସୁଚାରୁ ରୂପେ ସ୍ୱାସ୍ଥ୍ୟ ସେବା ଯୋଗାଇବା କଥା। କାହିଁକିନା ସରକାର ନିଜେ କହିଛନ୍ତି ଯେ ଆମ ପାଖରେ ସମସ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ପୁରାପୁରି ସଠିକ୍ ମହଜୁଦ ସବୁ ପ୍ରକାର ବ୍ୟବସ୍ଥା ରହିଛି, କିନ୍ତୁ ଗ୍ରାଉଣ୍ଡରେ ସ୍ଥିତି ଅଲଗା, ଗ୍ରାଉଣ୍ଡରେ ଚିତ୍ର ମଧ୍ୟ ଅଲଗା କିଛି ବୟାନ କରୁଛି ଯେ କିଭଳି ତାଙ୍କ ଜିଲ୍ଲାମାନଙ୍କରେ କିଭଳି ଲୋକେ ସ୍ୱାସ୍ଥ୍ୟ ସେବା ପାଉଛନ୍ତି ତାହା ଚିତ୍ର ମଧ୍ୟ ବିଭିନ୍ନ ଭାଇରାଲ ଚିତ୍ର ଜଣାପଡ଼ୁଛି, ବିଭିନ୍ନ ଲୋକଙ୍କ ବାରମ୍ବାର ଏଭଳି ବିକଳ ଚିତ୍ର ସାମ୍ନାକୁ ଆସୁଛି। ଗୋଟେପଟେ ଉପରିସ୍ଥ ଅଧିକାରୀମାନେ ସାମ୍ନାକୁ ଆସୁଛନ୍ତି, ପ୍ରେସମିଟ୍ କରୁଛନ୍ତି ଏବଂ ସେଥିରେ ରାଜ୍ୟବାସୀଙ୍କୁ ଆଶ୍ୱାସନା ଦେଉଛନ୍ତି ଯେ ଅଲ୍ ଇଜ୍ ୱେଲ୍, ସବୁ ଠିକ୍ଠାକ୍ ଚାଲିଛି ରାଜ୍ୟରେ, ରାଜ୍ୟ ସରକାର କରୋନା ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। କିନ୍ତୁ ଗ୍ରାଉଣ୍ଡରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାହା କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଯେ କେତେ ପ୍ରସ୍ତୁତ ତାହାର ବିକଳ ଚିତ୍ର ସାମ୍ନାକୁ ଆଣୁଛି, ଅବ୍ୟବସ୍ଥାର ଅବ୍ୟବସ୍ଥାର ଚିତ୍ରକୁ ଏକ୍ସପୋଜ୍ କରୁଛି। ତ କେଉଁଠି ନା କେଉଁଠି ଏଭଳି ବାରମ୍ବାର ଖବର ସାମ୍ନାକୁ ଆସିବା ପରେ ଲୋକେ ବିଶ୍ୱସନୀୟତା ହରାଇବା ପୂର୍ବରୁ, ସରକାରୀ ବ୍ୟବସ୍ଥା ଉପରେ ଲୋକେ ମୁହଁ ଫେରାଇବା ପୂର୍ବରୁ ସରକାର ତପ୍ତର ହୁଅନ୍ତୁ, ଭିନ୍ନ ଏକ ଷ୍ଟ୍ରାଟେଜି ଆଣନ୍ତୁ, ଷ୍ଟ୍ରାଟେଜି ପ୍ରସ୍ତୁତ କରନ୍ତୁ ଏବଂ କେଉଁଠି ନା କେଉଁଠି ଲୋକଙ୍କୁ ପୁଣି ଥରେ ବିଶ୍ୱାସ ଦିଅନ୍ତୁ ଯେ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଏବଂ ଯେଉଁ ଯେଉଁ କୋଭିଡ୍ ହସ୍ପିଟାଲ ଗୁଡ଼ିକର ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଛି ତାହାକୁ କିଭଳି ଭାବେ ତ୍ୱରାନ୍ୱିତ ଭାବେ ଆଡ୍ରେସ୍ କରାଯିବ ଏବଂ ଏହାର ପ୍ରତିକାର କରାଯିବ ତାହା ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ବୋଲି ସରକାର ସାମ୍ନାକୁ ଆସନ୍ତୁ ଏବଂ ଏ ନେଇ ଲୋକଙ୍କ ଭିତରେ ଆଉ ଥରେ ବିଶ୍ୱାସ ସୃଷ୍ଟି କରାନ୍ତୁ ଯେ କୋଭିଡ୍ ହସ୍ପିଟାଲ ହିଁ ଏକମାତ୍ର ସାହା ଭରସା ଏବଂ ଏଠାରେ ସରକାର ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରିଛନ୍ତି, କୌଣସି ଅସୁବିଧା ହେବ ନାହିଁ। ଯଦି ସୁନ୍ଦରଗଡ଼, ସମ୍ବଲପୁର ଏବଂ ନୂଆପଡ଼ା ଭଳି ଏଭଳି ଚିତ୍ର ସାମ୍ନାକୁ ଆସେ ତ କେଉଁଠି ନା କେଉଁଠି ସରକାରଙ୍କ ଏ ବାହାବା ଯେ ଫମ୍ପାର ପାଣିର ଗାର, ସରକାରଙ୍କ ଏ ପ୍ରତିଶ୍ରୁତି ଯେ ଫମ୍ପା ପ୍ରତିଶ୍ରୁତି, ତାହା ପୁଣି ଥରେ ପ୍ରମାଣିତ ହୋଇପାରେ, ଯାହାକି ଆଗାମୀ ଦିନରେ କୋଭିଡ୍ ମୁକାବିଲାରେ ରାଜ୍ୟ ସରକାରଙ୍କୁ କେଉଁଠି ନା କେଉଁଠି ହଇରାଣ ହରକତରେ ପକାଇପାରେ। ସମୟ ସରିଛି, ନ୍ୟୁଜ୍ ରୁମ୍ ଲାଇଭ୍ କୁ ଏଇଠି ରଖୁଛୁ, ନମସ୍କାର।